नमस्कार गुरुत्वपूर्ण खबर सह अर्गस अपडेट को स्वागत मुझ विस्मय गुरुत्वपूर्ण खबर देखिए किंतु पूर्व हेडलाइंस राजधानी रे यात्रा कलाकार को प्रतिभा यात्रा परिवेशन लागि सरकार अनुमति देबा को दाबी पीएनजी छक रे धारणा देबा सह विक्षोभ प्रदर्शन कटक निहाड़े बोमा मड़ नुआगा कॉलेज छक रे दुकान ऊपर को बोमा फिंगिले पांच दुर्बृत्त बाइक क्षतिग्रस्त बोमा मड़र कारण अस्पष्ट घटनास्थल रे नियाली पुलिस रो छानबीन बढ़ाइलानी डिसेंबर मासर द्वितीय सप्ताह रे द्वितीय पर्याय संक्रमण आशंका सतर्कता रहिबा को मुख्यमंत्री को परामर्श सेपडे दीपावली कटकणा तदारक पई पर्यवेक्षक मानंकु जिला स्तर गस्त करबा को निर्देश रोचक हेउची अमेरिका राष्ट्रपति निर्वाचन ट्रंप एवं बाइडेन को मध्य रे जोरदार टक्कर एबे भी विजय ने आशावादी ट्रंप वोट गणती जारी एवं आईपीएल महामुकाबला आज दुबई रे खेला जिबो प्रथम क्वालिफायर मुंबई एवं दिल्ली मध्य रे हेबो कड़ा टक्कर आसंता काली बेंगलोर हैदराबाद मुकाबला एबे देखिबा संपूर्ण खबर तातिले यात्रा कलाकार राजधानी रे यात्रा कलाकार को प्रतिभा यात्रा परिवेशन को सरकार अनुमति देबा को समाने दाबी करछन्ते जाकु नै पीएनजी छक रे सब यात्रा कलाकार एकाठी होई धारणा दैछन्ति राज्य रे कोरोना कटकणा कोहळ होइतिबा बेले पूर्व भली सब स्वाभाविक हेबार लागे छे एबितरे अनेक स्थान रु कटकणा उठुतिबा बेले यात्रा परिवेशन को काहिके अनुमति देउनांति बोली कलाकार माने प्रश्न करछन्ति यात्रा बन्द थिबा जोगु कलाकारों रोजगार बंद रहिबा सह सेमाने दुर्दिन रे दिन काटुछन्ते जाकु नै आज रानी पंडंग समेत अनेक यात्रा कलाकार एकाठी होई विक्षोभ प्रदर्शन करछन्ते एथिरे कांग्रेस रा वरिष्ठ नेता सुर राउतराय मध्य शामिल होइछन्ते तबे संपर्कित अधिक सूचना पई आम सहित जोडियैछन्ते भुवनेश्वर सदा सळ काम प्रतिनिधि सुशांत साहू सुशांत आमे आ पूर्व बुलेटिन मे देखि जे बोली बाबरे रानी पंडा हुवंतु सुर राउतराय मध्य सेइ तबे समानक दाबी को मध्य समान से मध्य तांकु समर्थन करूछन्ते सबटे बड कथा आउछि जदि सरकार ए माने आज दाबी करूछन्ते जदि सरकार समानक दाबी न सुनन्ति तबे आगामी दिन रे समानक प्रतिवाद कोन रहइबो ନିହାତି ଭାବେ ବିସ୍ମୟ ଆପଣ ଗୋଟା କଥା କହିବି ଯେଉଁ ରହିଛନ୍ତି ଯାତ୍ରା କଳାକାର କିମ୍ବା ମଞ୍ଚ କଳାକାର କିମ୍ବା ଅନ୍ୟାନ୍ୟ ସବୁ ଯେ ରହିଛନ୍ତି ଯିଏ ମଞ୍ଚରେ ବି ଅନ୍ୟାନ୍ୟ ସବୁ କାର୍ଯ୍ୟ କରୁଛନ୍ତି ଯେମିତିକି ଭଜନ ସମାରୋହ ହେଉଛି କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି ସେଇ କଳାକାରମାନେ ବର୍ତ୍ତମାନ ଦୀର୍ଘ 8 ମାସ ହେଲାଣି ସେମାନଙ୍କ ଯେଉଁ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି ସେମାନେ ଆଜି ଏକ ପ୍ରକାର ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତେ ତା ସହିତ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଅଛନ୍ତି ଏବଂ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖାଇବେ ଦେଖନ୍ତୁ ଯେଉଁ କଳାକାର ସଂଘ ଯେଉଁ ଓଡ଼ିଶାରେ ରହିଛି ସେମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସେମାନଙ୍କର ଗୋଟେ ଦାବି ରହୁଛି ଯେ ଅନ୍ୟ ସବୁ କିଛି ଖୋଲିଲ କିନ୍ତୁ ସେମାନଙ୍କୁ କ'ଣ ପାଇଁ ଅନୁମତି ଦିଆଯାଉନି ତା ସହିତ ଯେଉଁ ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା ସେମାନେ ଏକ ପ୍ରକାର କହିଛନ୍ତି ଯେ ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା ସେତେବେଳେ ତୁମର ମେଲୋଡ଼ି କାର୍ଯ୍ୟକ୍ରମ ହୋଇପାରିଲା କିନ୍ତୁ ମେଲୋଡ଼ି କଳାକାର କିମ୍ବା ମଞ୍ଚ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ କାହିଁକି ସୁଯୋଗ ଦିଆଯାଉନି ଏବଂ ସେମାନଙ୍କ ଯେଉଁ ଜୀବିକାକୁ ସେମାନଙ୍କୁ କାହିଁକି ମାନେ ଫେରାଇ ଦିଆଯାଉନି ଯାହାକି ଆପଣ ଦେଖୁଥିବେ ପାଖାପାଖି 8 ମାସ ହେଲାଣି ସେମାନଙ୍କ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିଜ ପରିବାର ଚଳାଇବା ପାଇଁ ବୋଲି ସେମାନେ ଅଭିଯୋଗ କରିଛନ୍ତି ତା ସହିତ ଆମ ସହିତ କିଛି କଳାକାରମାନେ ମଧ୍ୟ ଅଛନ୍ତି ଆମେ ତାଙ୍କ ସହ ଆଲୋଚନା କରିବା କ'ଣ କହିବା ଆଜ୍ଞା ଆପଣମାନଙ୍କ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରମୁଖ ଦାବି ଗୁଡ଼ିକ କ'ଣ ରହୁଛି ଆମର ପ୍ରଥମ ଦାବି ହେଉଛି ସବୁ ଜିନିଷ ଖୋଲିଲେ ଆପଣ ମଦ ଖୋଲିଲେ କାଉଣ୍ଟର ଆପଣଙ୍କର ଖୋଲିଲେ ନିଜେ ନିଜେ ରିସେପ୍ସନ୍ କରୁଛନ୍ତି ନିଜେ ନିଜର ବାହାଘରରେ ବିଭିନ୍ନ ପ୍ରକାର ଆମ୍ୟୁଜମେଣ୍ଟ ୟୁଜ୍ କରୁଛନ୍ତି ଆପଣଙ୍କର ରାଲିରେ ବିଭିନ୍ନ ପ୍ରକାର ଆମ୍ୟୁଜମେଣ୍ଟ ୟୁଜ୍ କରୁଛନ୍ତି ଅଥଚ ଆମକୁ ପରମିସନ୍ ମିଳୁନି ଯେଉଁ କଳାକାର ଭାଇମାନେ ଯାଇଥିଲେ ସେଠିକି ଆମ୍ୟୁଜମେଣ୍ଟ କରିବାକୁ ସେ କଳାକାରମାନେ ହୁଏତ କିଛି ପଇସା ପାଇଲେ ସେ ପଇସା ପାଇଲେ ସେମାନେ ବଞ୍ଚିଲେ ଆମେ ଏଇ ଯେଉଁ 5000 କଳାକାର ଅଛୁ 10000 କଳାକାର ଅଛୁ ଓଡ଼ିଶାରେ ଆମେ ଆଜ୍ଞା କେମିତି ବଞ୍ଚିବୁ ତାଙ୍କୁ ପାଇଗଲେ ଠିକ୍ ଅଛି ସେମାନେ ତାଙ୍କ ଲେବୁଲରେ କଲେ ଠିକ୍ ଅଛି କିନ୍ତୁ ଆମକୁ ବି ତ ଅନେଇବା ଦରକାର ନା ଆମେ କେମିତି ବଞ୍ଚିବୁ ଆଜି ପାଲାବାଲା ସଙ୍ଗୀତବାଲା ଗଣିତ ଗୀତନାଟ୍ୟବାଲା ଝୁମୁରିବାଲା ଦାସକାଟିଆବାଲା ବ୍ୟାଣ୍ଡ ପାର୍ଟିବାଲା ସେମାନେ ଆଜ୍ଞା ମରିଗଲେଣି ସେମାନଙ୍କ ଘର ଡିଓ ଘରେ ବି ନିଲାମ ହୋଇଗଲାଣି ଆଜ୍ଞା ବନ୍ଧା ପଡ଼ିଗଲାଣି ଆପଣ ଦେଖନ୍ତୁ ଆପଣ ନିଜେ ଯାଇ ଦେଖନ୍ତୁ ଦେଖିଲେ ଜାଣିପାରିବେ ସେଠି ବସିକି ଏସି ରୁମ୍ରେ ଶାସନ କଲେ ହେବନି ରାଜରାସ୍ତାକୁ ଓହ୍ଲାନ୍ତୁ ସମସ୍ତଙ୍କ ସହିତ ଡୋର୍ ଟୁ ଡୋର୍ କନେକ୍ଟ କରନ୍ତୁ ସମସ୍ତଙ୍କ ସହିତ କନେକ୍ସନ୍ ରଖନ୍ତୁ ଆପଣ ଜାଣିପାରିବେ ଆପଣଙ୍କର ଆମ୍ୟୁଜମେଣ୍ଟ କଲେ ସେଠି ଯାଇକରି ବାଲେଶ୍ୱରରେ କଲେ ମେଲୋଡ଼ି କଲେ କେଉଁ ଅଧିକାର କଲେ କେଉଁ କମିଶନର ଆପଣଙ୍କୁ ପରମିସନ୍ ଦେଲେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଆପଣ କ'ଣ ଆପଣ ଯେଉଁଟା କରିବେ ସେଇଟା ଲୀଳା ଆମେ ଯେଉଁଟା କରିବୁ ସେଇଟା ଆଜ୍ଞା ଆମ ମାନେ କ'ଣ ଆମକୁ କ୍ରୀଡ଼ା ଦିଆହେବ
ତେଣୁ ପ୍ରୋସିଜିଅର ଭିତରେ ଆପଣ ବଞ୍ଚନ୍ତୁ, ଆମକୁ ବି ବଞ୍ଚିବାକୁ ଦିଅନ୍ତୁ, ବାସ୍। ଗୋଟେ କଥା ମୋତେ ଜାଣିବାକୁ ଚାହିଁବି, ଯଦି ସରକାର ଆପଣମାନଙ୍କ ଦାବି ନ ଶୁଣନ୍ତି, ଆପଣଙ୍କ ମଞ୍ଚ ନ ଖୋଲି ଦିଅନ୍ତି ଆପଣମାନଙ୍କ ପାଇଁ, ଆଗାମୀ ଦିନରେ ଆପଣ ପଦକ୍ଷେପ ସବୁ କ'ଣ ରହିବ? ସିଧା ସରକାରଙ୍କ ଦୁଆର ମୁହଁରେ ଯାଇ ଆଜ୍ଞା ଠିଆ ହେବୁ, ନବୀନ ସରକାରଙ୍କ ଦୁଆର ମୁହଁରେ ଆଜ୍ଞା ଠିଆ ହେବୁ, ଯାଇକି ଆତ୍ମାହୁତି ଦେବୁ। ଆମକୁ ବଞ୍ଚିବାକୁ ଦରକାର, ଆମ ପିଲା ଛୁଆ ତ ମରିଯାଉଛନ୍ତି ଆଜ୍ଞା, ଆମେ କେମିତି ବଞ୍ଚିବୁ ସେଟା ଟିକେ ବୁଝନ୍ତୁ। ନେତୃତ୍ୱ ବିସ୍ମୟ ଦେଖୁଥିଲେ, ଇଏ ଜଣେ କଳାକାରର ବେଦନା, ସେ ଦୀର୍ଘ 8 ମାସ ହେଲାଣି ନିଜ ଜୀବିକା ହରାଇ ଏକ ପ୍ରକାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଜ ପରିବାର ଚଳାଇବାକୁ ଏକ ବହୁତ କଷ୍ଟର ମାନେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସିଏ କହିବା କଥା ଯେ ତାଙ୍କର ମଞ୍ଚ ତାଙ୍କୁ ଦିଆଯାଉ ଏବଂ ଯାହାଫଳରେ ସେ ନିଜ ଜୀବନ ଜୀବିକା ମଧ୍ୟ ବଞ୍ଚାଇ ପାରିବେ। ଆମ ସହିତ ଆଉ କିଛି ଜଣ କଳାକାର ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣଙ୍କ ପ୍ରମୁଖ ଦାବି ଗୁଡ଼ିକ କ'ଣ ରହୁଛି ଆଉ ସେଗୁଡ଼ା ପୂରଣ ନହେଲେ ଆପଣ ମାନେ କ'ଣ ପଦକ୍ଷେପ ନେବେ? ଆଜ୍ଞା, ଆମର ପ୍ରଥମ ଦାବି, ଗୋଟିଏ ଦାବି ଆମର, ଆମ ମଞ୍ଚ ଖୋଲି ଦିଅନ୍ତୁ। ଆମେ ବି ସରକାରଙ୍କର ସବୁ ଗାଇଡ଼ଲାଇନ୍ସ ମାନିକି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଏକମତ। ସରକାରଙ୍କୁ ସମ୍ମାନ ଦେଇ ଆମେ କାର୍ଯ୍ୟକ୍ରମ କରିବୁ, COVID-19କୁ ମାନିବୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ଆଗରୁ ମଧ୍ୟ ପବ୍ଲିକମାନଙ୍କୁ COVID-19 ବିଷୟରେ ବୁଝାଇବୁ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କିନ୍ତୁ ଆମ ମଞ୍ଚ ଖୋଲି ଦିଅନ୍ତୁ, କାରଣ ଆମ ପିଲା ଛୁଆ ଭୋକରେ ମଲେଣି ଆଜ୍ଞା, 9 ମାସ 10 ମାସ ହେଲା ଆମେ ଇନ୍ଷ୍ଟ୍ରୁମେଣ୍ଟ ବିକି ସାରିଲାଣୁ, ସାଉଣ୍ଡ ଲାଇଟ୍ରେ ବିକି ସାରିଲାଣୁ, ଅଧେ ଜିନିଷ ଖତ ଖାଇଗଲାଣି, ଉଇ ଲାଗିଗଲାଣି ଆଜ୍ଞା ଆମ ଜିନିଷରେ। ତ ବଡ଼ କଥା, ଆମେ ଜଣେ ଅର୍ଗାନାଇଜର, ଆମେ ପଚାରିବାକୁ 25ଟା କଳାକାର ଅଛନ୍ତି, ଏଇଭଳି 50,000 କଳାକାର ଓଡ଼ିଶାରେ ଅଛନ୍ତି, ଛୋଟମୋଟ ଯାହାକୁ ପ୍ଲେବ୍ୟାକ୍ ନ କହିକି ଯେଉଁ ଛୋଟମୋଟ କଳାକାର ଯାହା କୁହାଯାଏ, ତ ଆଜ୍ଞା ଛୋଟମୋଟ କଳାକାରଙ୍କ ଦୁଃଖ ସିଏ କାହାକୁ କହିପାରେନି, ନିଜେ କାନ୍ଦିକି ମରିବା ଛଡ଼ା କିଛି ତା'ର ଉପାୟ ନଥାଏ। ସେଇଭଳି ଆମେ ଜଣେ ଜଣେ କଳାକାର ଆମେ କାନ୍ଦି କାନ୍ଦି ମରୁଛୁ ନିଜେ ନିଜେ। ଆମ ପିଲା ଛୁଆଙ୍କୁ ବର୍ତ୍ତମାନ ଖାଇବାକୁ ମୁଠାରେ ଦେବା ପାଇଁ ଆମେ ପରଦ୍ୱାରେ ହାତ ବତାଉଛୁ, କରଜ ମାନୁଛୁ, ଯାହାଠୁ ଆଜ୍ଞା କରଜ ବି ଆଣୁଛୁ, ସିଏ 100 ଟଙ୍କାରେ 10 ଟଙ୍କା ସୁଧ ମାଗୁଛି, ନଦେଲେ ମାସେ ପରେ ଯାଇକି ଦୁଆରେ ବେଜିତ କରୁଛି। ଦ୍ୱିତୀୟରେ ଆମର ଘର ଦ୍ୱାରା ନାହିଁ, ଆମେ ଭଡ଼ାଟିଆ, ଭଡ଼ାରେ ରହୁଛୁ, ଘର ମାଲିକ ଆଜ୍ଞା ଦୁଆରେ ଯାଇକି ଠିଆ ହେଉଛି ମାସ ମୁଣ୍ଡାରେ, ମୋତେ 5,000 ମୋ ଘର ଭଡ଼ା ଦିଅ, ତ ଆମେ ବଞ୍ଚିବୁ କେମିତି? ବଞ୍ଚିବାର ରାହା ପାଇଁ ଆମେ କେବଳ ମାଗୁଛୁ ସରକାରଙ୍କୁ, ଆମ ମଞ୍ଚ ଆମକୁ ଫେରାଇଦେଲେ ଆମ ଯେମିତି କାର୍ଯ୍ୟକ୍ରମ ଚାଲିଥିଲା ସବୁ ବର୍ଷ ଭଳି ସେପଟେ ଆମ କାର୍ଯ୍ୟକ୍ରମ ଚାଲିବ, ଆମେ ଆମର ସୁରୁଖୁରୁରେ ଆମ ସୁଖ ଦୁଃଖ ସଂସାର ନେଇକି ବଞ୍ଚିବୁ। ଏବେ ଦେଖୁଥିଲେ, ଏଇ ମଧ୍ୟ ଆଉ ଜଣେ କଳାକାରଙ୍କ ପ୍ରତିକ୍ରିୟା, ସେମାନେ କହିବା କଥା ସରକାର ତାଙ୍କ ପାଇଁ ମଞ୍ଚ ଖୋଲି ଦିଅନ୍ତୁ, କିନ୍ତୁ ସରକାର କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ ଏବଂ ସେମାନେ ସେସବୁ ଯେଉଁ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ ବୋଲି କହୁଛନ୍ତି, ତା ସହିତ ଯେଉଁ ଲୋକମାନେ ଆସିବେ, ଦର୍ଶକମାନେ ଦେଖିବାକୁ ଆସିବେ, ସେମାନଙ୍କୁ ମଧ୍ୟ ସେମାନେ ସେସବୁ ଗାଇଡ଼ଲାଇନ୍ ଫଲୋ କରିବାକୁ ମାନେ ସେମାନଙ୍କୁ ଅନୁରୋଧ କରିବେ, ତା ସହିତ ସରକାର ଯାହା ବି ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ ସେସବୁକୁ ସେମାନେ ମାନେ ଫଲୋ କରିକି ସେସବୁ କାର୍ଯ୍ୟକ୍ରମ କରିବେ କିମ୍ବା, କିନ୍ତୁ ସେମାନେ ଦାବି କରୁଛନ୍ତି ସରକାରକୁ ସେମାନଙ୍କ ମଞ୍ଚ ସେମାନଙ୍କୁ ଫେରାଇ ଦିଅନ୍ତୁ, ଯାହାଫଳରେ ସେମାନଙ୍କ ଜୀବନ ଜୀବିକା ମଧ୍ୟ ବଞ୍ଚିପାରିବ ଏବଂ ଯାହାଙ୍କ ତାଙ୍କ ସେମାନେ ତାଙ୍କର ପରିବାର ମଧ୍ୟ ଏକ ପ୍ରକାର ପ୍ରତିପୋଷଣ କରିପାରିବେ। ଆମ ସହିତ ଆଉ କିଛି ଜଣ ମଧ୍ୟ ମହିଳା କଳାକାର ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ମ୍ୟାମ୍, କ'ଣ କହିବେ ଆପଣଙ୍କ ପ୍ରମୁଖ ଦାବି ଗୁଡ଼ିକ ସବୁ କ'ଣ କ'ଣ ରହୁଛି? ଆମର ପ୍ରମୁଖ ଦାବି ଗୁଡ଼ାକ ହେଲା ଯେ ଆମର ମଞ୍ଚ ମାନେ ଆମ ମଞ୍ଚ ଖୋଲାଯାଉ, ଯେହେତୁ ଆମେ ପ୍ରୋଗ୍ରାମ କରିକି ନିଜର ଭରଣ ପୋଷଣ କରୁ, ତ ଏଇସବୁ କୋଭିଡ୍ ଯେତେବେଳେ ଚାଲିଲେ ଆମର 7 ମାସ ହେଲାଣି, ଆମେ କିଭଳି ଅବସ୍ଥାରେ ଅଛୁ, ଆମେ କେମିତି ହଇରାଣ ହେଉଛୁ, ଆମ ଆର୍ଟିଷ୍ଟ ମାନେ ଇନ୍ଷ୍ଟ୍ରୁମେଣ୍ଟ ବିକିଲେଣି, କେତେ ଆର୍ଟିଷ୍ଟ ଦେଖୁଥିବେ ଆପଣମାନେ, କଳାକାର ମାନେ ଏଇ କରୋନା ଟାଇମ୍ରେ କେତେ କଳାକାର ଆତ୍ମହତ୍ୟା କଲେଣି, କେତେ କଳାକାର ଜୀବନ ଦେଇ ମାନେ ଚାଲିଗଲାଣି ହାର୍ଟ ଆଟାକ୍ରେ, କ'ଣ ପାଇଁ ଏସବୁ ଯାଉଛି? କଳାକାର ତା'ର କଳା ପରିସର ମାନେ ପରିବେଷଣ କରିକି ତା'ର ପେଟ ବସେ, ଯେହେତୁ ଆମ ଲାଇନ୍ ଖୋଲାନି ଆମେ କରିବୁ କ'ଣ? ଆମର ତ ଆଉ କିଛି ରୋଜଗାର ନାହିଁ ନା, ସବୁ ଖୋଲିଲା, ମଦ ଦୋକାନ ଖୋଲିଯାଉଛି, ଆପଣଙ୍କର ରାଜନୀତି ଚାଲିଛି, ହଜାର ହଜାର ଲୋକ ସେଇଠି ମେଲୋଡି ହେଉଛି, ସେଇଠି କରୋନା ହେଉନି, ସେଠି କ'ଣ କରୋନାକୁ ଛୁଟି ଦିଆହେଇଛି? ଆମେ ପ୍ରୋଗ୍ରାମ କଲେ କରୋନା ହେଇଯାଉଛୁ? ଆମେ ସରକାରଙ୍କୁ ଏଇଆ ଦାବିପତ୍ର ଦେବୁ ଯେ ଆମର ମଞ୍ଚ କେମିତି ମୁକ୍ତ କରାଯାଉ, ଆମେ କେମିତି ପ୍ରୋଗ୍ରାମ କରୁ, କଳାକାର ଭିକାରୀ ନ କେବେ କାହାକୁ, କାହାର ରାସନ କାର୍ଡ଼, କାହାର BPL, କାହାର କେଉଁ ଟଙ୍କିକିଆ ଚାଉଳକୁ କଳାକାର କେବେ ଅପେକ୍ଷା କରିପାରିବନି, କଳାକାର କେବେ କାହାକୁ ଭତ୍ତା ମାଗିନି। କଳାକାର ହେଉଛି ସ୍ୱାଭିମାନୀ, କଳାକାର କଳା ପରିଦର୍ଶନ କରିକି ସେ ଖାଏ, ସେ କାହାକୁ ମାଗେନି। ଆମେ ଚାହୁଁନୁ ଯେ ସରକାର ଆମକୁ ଟଙ୍କିକିଆ ଚାଉଳ ଦିଅନ୍ତୁ ବୋଲି, ଆମକୁ ଆମ ଛାଡ଼ି ଦିଆଯାଉ, ଆମେ କଳା ପରିଦର୍ଶନ କରିକି ଆମକୁ ମଞ୍ଚ ଫେରାଇ ଦିଆଯାଉ, ଆମେ ଆମ କାମ କରିକି ପେଟ ବସିବୁ, ଆମେ କାହାକୁ ମାଗୁନୁ। ଦେଖୁଥିଲେ, ଇଏ ମଧ୍ୟ ଆଉ ଜଣେ କଳାକାର ଥିଲେ, ସିଏ ମଧ୍ୟ ସେଇ କଥା କହୁଛନ୍ତି, ସେମାନେ କିଛି ଭତ୍ତା ମାଗୁନାହାନ୍ତି ଏବଂ ସେମାନଙ୍କର କିଛି କ୍ଷତିପୂରଣ ଦାବି କରୁନାହାନ୍ତି। ସେମାନେ କହିବା କଥା ଗୋଟେ କଥା, ସେମାନଙ୍କ ମଞ୍ଚ ତାଙ୍କୁ ଫେରାଇ ଦିଆଯାଉ ଏବଂ ଯାହାଫଳରେ ସିଏ ମଧ୍ୟ ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ ଏବଂ ନିଜର ଜୀବନ ଜୀବିକା ମଧ୍ୟ ଏକ ପ୍ରକାର ନିର୍ବାହ କରିବେ। ତା ସହିତ ଏ ଯେଉଁ ବର୍ତ୍ତମାନ ଦେଖୁଛନ୍ତି କଳାକାରମାନେ ଦୀର୍ଘ 8 ମାସ ପରେ ବର୍ତ୍ତମାନ ଆସିକି ଫେରିଛନ୍ତି ରାଜରାସ୍ତାରେ, କାରଣ 8 ମାସ ହେଲାଣି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଶେଷରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଦାବି ଜଣାଉଛନ୍ତି। ଏବଂ ଯଦି ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି ଏବଂ ସେମାନଙ୍କ ଦାବି ନ ଶୁଣନ୍ତି, ଆହୁରି କିଛି କଠୋର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିସ୍ମିତ।
बहुत बहुत धन्यवाद सुशांत आप समस्त सूचना पाए। सेपटे कटक जिला नियाली बोमा मड़ नियाली बजार ठार् अल्प दूर से नुआ गाँ कलेज छक एक प्रेस दोकान उपरको बोमामाड़ एक बैक क्षतिग्रस्त होते प्रत्यक्षदर्शी कह अनुजाई दुईट बैक में पांच जन दुर्बृत्त आसी दुईट बोमामाड़ फिंगी फेराई जाते तेज बोमामाड़ कारण अस्पष्ट रही बेले घटनास्थल नियाली पुलिस पहुंच अधिक तदंत चल। खोर्धा जिला बाणपुर अंचल विपुल परिमाण चोरा मद जबत बालुगा अबकारी विभाग ओएसआई पांच जनिया टीम गठन कर बाणपुर ब्लक विभिन्न अंचल चढ़ाऊ करते चढ़ाऊ समय बाणपुर जेल रोड रु दुई जन देशी मद बेपारी ठारु 80 लिटर चोरा देशी पैकेट मद जबत करते से गोटे दुईट मोटरसाइकल जबत कर दुई जन बेपारी गिरफ्त कर कोर्ट चालाण कर पुलिस। कंधमाल जिला सदर थाना अंचल होता बेआईन गंजे चाष को रोक लगवाक उद्यम आरंभ हो पुलिस और अबकारी विभाग मिलित उद्यम सदर थाना रमाड़ी कड्रापड़ा सिंगापुर एवं सुजापकु आदि अंचल बेआईन भाव लग जा 140 एकर जमीर गंजे गछ काटि नष्ट आगक गंजे गछ कटा जारी रही सदर थाना अधिकारी आदित्य कुमार सेठी सूचना देते। खेलपड़िया जमी चिन्हट को नहीं बिवाद संबलपुर जिला रेढ़ाकोलर नाकटी देउल ब्लक बिंधपुर गांव को प्रशासन पक्षर नाकटी देउल तहसीलदार और पुलिस खेलपड़िया जमी चिन्हट करने को जाते कि गाँवर गोटे गोष्ठी उक्त खेलपड़िया जमी को चिन्हट करने को दे नथिले जहाँफल खेलपड़िया जमी चिन्हट न हो प्रशासन फेरी आसीथिबा देखा मिले। आसवा परवर्ती खबर को भय बढ़ाला डिसेंबर डिसेंबर द्वितीय सप्ताह पर द्वितीय पर्याय संक्रमण आशंका रही है एवं सतर्क रही कार्य करने को पड़े मुख्यमंत्री नवीन पटनायक कहते यूरोप एवं अन्य पाश्चात्य देश मानक प्रथम पर्याय कोविड संक्रमण पर वर्तमान द्वितीय पर्याय संक्रमण चलती तेणु आमको अधिक सतर्क रहा पड़े कोविड मुकाबला कार्यक्रम समीक्षा अवसर में मुख्यमंत्री नवीन पटनायक कहते द्वितीय पर्याय संक्रमण को एड़ाइबा समस्त कोविड नियम कड़ाकड़ी भाव में जारी रखा पड़ो एद कोहल करना से कहते ओनाम पर्व पालन पर केरल में उपजुवा अवस्था और दिल्ली वर्तमान अवस्था संपर्क में उदाहरण दे अधिक सतर्क रहा पड़ो मुख्यमंत्री कहते ए क्षेत्र में सामान्य ढिलापण ग्रहणीय नुहे मुख्यमंत्री कहते सेपटे दीपावली कटकणा तदारख करने पर्यवेक्षक मानू जिलागुड़ी गस्त करने को मुख्यमंत्री निर्देश देते। पूर्व शत्रुता को केन्द्र कर अनुगुल मर्डर दुई भाई मनदक आक्रमण होगा जो जनक मृत्यु होता बेले जड़े गुरुतर होते मूसा पापुली गाँ छक निकट में घटी जघन्य हत्याकांड जमीवाड़ी बिवाद को केन्द्र कर अभावन घटना घटी कृतक दुष्मंत सेनापति गुरुतर दुष्मंत भाई दुशासन अनुगुल जिला मुख्य चिकित्सालय भर्ती होती घटना पर पुलिस घटनास्थल पहुंची सरजमीन तदंत आरंभ कर तेरे घटना भ्याई व्यक्ति मृत एवं आहत व्यक्ति संपर्क जना पड़े विलंबित संध्यारे गाँ छक निकट में घटी घटना। आउ कई घंटार अपेक्षा आसब आमेरिका राष्ट्रपति निर्वाचन फलाफल जहाँ समग्र विश्व उत्कंठार सह अपेक्षा कर आमेरिका राष्ट्रपति निर्वाचन भोट गणतिर प्रारंभिक ट्रेंड रे आगरे अच्छा डेमोक्राट जो बाइडेन किंतु प्रति घंटे बदलवार संभावना रही ट्रेंड क्या राष्ट्रपति आसन में बसायब ताकू नहीं सारा विश्व में उत्कंठा देखाई तेज विजयी होगा नहीं आशावादी अच्छा ट्रंप निर्वाचन जितना 270 इलेक्टोराल कलेज भोट आवश्यक राष्ट्रपति ट्रंप ओहियो लोहा फ्लोरिडा भली बड़ बड़ राज्य में लोकों समर्थन हासिल कर
ସେପଟେ ସାରା ବିଶ୍ୱର ଲୋକ ଚାହିଁ ବସିଛନ୍ତି କ'ଣ ହେବ ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ, କିଏ ଦଖଲ କରିବ ହ୍ୱାଇଟ୍ ହାଉସ୍, ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକା କିଏ ହେବ ଭାଗ୍ୟବାନ ରାଷ୍ଟ୍ରପତି, ଏପଟେ ଭାରତୀୟଙ୍କ ମନରେ ଉତ୍କଣ୍ଠା, କ'ଣ ରହିବ ନବନିର୍ବାଚିତ ରାଷ୍ଟ୍ରପତିଙ୍କର ଭାରତ ପ୍ରତି ଆଭିମୁଖ୍ୟ। ସାରା ବିଶ୍ୱର ଲୋକ ଚାହିଁ ବସିଛନ୍ତି କ'ଣ ହେବ ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ, କିଏ ଦଖଲ କରିବ ସମ୍ମାନଜନକ ହ୍ୱାଇଟ୍ ହାଉସ୍, ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକାର କିଏ ହେବ ଭାଗ୍ୟବାନ ରାଷ୍ଟ୍ରପତି। ଭାରତୀୟମାନଙ୍କ ମନରେ ବି ଉତ୍କଣ୍ଠା, କ'ଣ ରହିବ ନବନିର୍ବାଚିତ ରାଷ୍ଟ୍ରପତିଙ୍କର ଭାରତ ପ୍ରତି ଆଭିମୁଖ୍ୟ। ରିପବ୍ଲିକାନ୍ ପାର୍ଟିର ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟିକ୍ ପାର୍ଟିର ଜୋ ବାଇଡେନ୍, କିଏ ହେବ ଶକ୍ତିଶାଳୀ ରାଷ୍ଟ୍ରର ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ? ନିଜ ଶାସନ କାଳରେ ଭାରତ ସହିତ ବନ୍ଧୁତା ବଢ଼ାଇଥିବା ଟ୍ରମ୍ପ ପୁଣି ଥରେ ନିର୍ବାଚିତ ହେବେ କି ରାଷ୍ଟ୍ରପତି ଭାବରେ? ପ୍ରତିଦ୍ୱନ୍ଦ୍ୱୀ ବାଇଡେନ୍ ଛଡ଼ାଇ ନେବେ କି ଟ୍ରମ୍ପଙ୍କ ହାତରୁ କ୍ଷମତା? ଯଦି ସେପରି ହୁଏ ତାହେଲେ କ'ଣ ରହିବ ତାଙ୍କର ଭାରତ ପ୍ରତି ଆଭିମୁଖ୍ୟ? ନିର୍ବାଚନ ପରେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ ତାକୁ ନେଇ ବିଶ୍ୱ ସାରା ଲୋକ ଚାହିଁ ବସିଥିବା ବେଳେ ଭାରତୀୟମାନଙ୍କ ମନରେ ଏବେ ଉଙ୍କି ମାରିଛି ଏପରି ପ୍ରଶ୍ନ। ତେବେ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ଅପେକ୍ଷା ଆମେରିକାର ବିଭିନ୍ନ କ୍ଷେତ୍ରରେ ଭାରତୀୟମାନଙ୍କର ପ୍ରଭାବ କିଛିଟା ଅଲଗା। ସେହି ଦୃଷ୍ଟିରୁ ଅନେକ ଭାରତୀୟଙ୍କ ବିଶ୍ୱାସ, ପରବର୍ତ୍ତୀ ରାଷ୍ଟ୍ରପତି ଯିଏ ହେଲେ ବି ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୃଷ୍ଟି ହେବ ନାହିଁ ବିଶେଷ କିଛି ସମସ୍ୟା, କାରଣ ଭାରତୀୟଙ୍କୁ ବାଦ୍ ଦେଇ ବା ଭାରତ ସହିତ ସମ୍ପର୍କ ଖରାପ କରି ଆମେରିକା କେବେ ନିଜ ଦେଶର ପ୍ରଗତି ବିଷୟରେ ଚିନ୍ତା କରିପାରିବନି। ଏପରିକି ବିଶ୍ୱରେ ନିଜର ପ୍ରଭାବ ବିସ୍ତାର ପାଇଁ ବା ଚୀନକୁ ଉଚିତ ଜବାବ ଦେବା ପାଇଁ ଆମେରିକା ଆବଶ୍ୟକ କରେ ଭାରତର ସହଯୋଗ। ଯିଏ ବି ରାଷ୍ଟ୍ରପତି ହୁଅନ୍ତୁ, ସମସ୍ୟା ସୃଷ୍ଟି କରୁଥିବା H1 ଭିସା ଏବଂ ଗ୍ରୀନ୍ କାର୍ଡ ବାବଦରେ ଭାରତୀୟଙ୍କ ପାଇଁ ଅନୁକୂଳ ହେବା ଭଳି ପଦକ୍ଷେପ ନେଇପାରନ୍ତି। ନିର୍ବାଚନ ପୂର୍ବରୁ ଏ ବାବଦରେ ସୂଚନା ଦେଇସାରିଛନ୍ତି ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ। ପୂର୍ବରୁ ଚୀନ ସହିତ ଭାରତର ବିବାଦ ପ୍ରସଙ୍ଗ ଏବଂ ସୀମାପାର ଆତଙ୍କବାଦ ଦମନରେ ମୋଦି ସରକାରଙ୍କୁ ସମସ୍ତ ପ୍ରକାର ସମର୍ଥନ ଦେଇ ଆସିଛନ୍ତି ଟ୍ରମ୍ପ, ସେ ପୁଣି ରାଷ୍ଟ୍ରପତି ହେଲେ ଏହି ସମର୍ଥନ ଜାରି ରହିବ। ବାଇଡେନ୍ ମଧ୍ୟ ଭାରତ ଚୀନ ସୀମା ବିବାଦ ଏବଂ ସୀମାପାର ଆତଙ୍କବାଦ ପ୍ରସଙ୍ଗରେ ଭାରତକୁ ସମର୍ଥନର ସୂଚନା ଦେଇସାରିଛନ୍ତି। ଟ୍ରମ୍ପଙ୍କ ସମୟରେ ଭାରତ ଓ ଆମେରିକା ମଧ୍ୟରେ ବ୍ୟବସାୟ ବାଣିଜ୍ୟ ଏବଂ ଅନ୍ୟାନ୍ୟ ଦ୍ୱିପାକ୍ଷିକ ସହଯୋଗ ପାଇଁ ଅନେକ କାର୍ଯ୍ୟ ହୋଇଛି, ସେ ପୁଣି ରାଷ୍ଟ୍ରପତି ହେଲେ ତାହା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବାଇଡେନ୍ ମଧ୍ୟ ଆମେରିକାର ନିଜସ୍ୱ ସ୍ୱାର୍ଥ ଦୃଷ୍ଟିରୁ ପୂର୍ବରୁ ଆରମ୍ଭ ହୋଇଥିବା କୌଣସି ବାଣିଜ୍ୟିକ ଚୁକ୍ତି ଏବଂ ଯୋଜନାକୁ ବାତିଲ ନ କରି ସେସବୁ ଜାରି ରଖିପାରନ୍ତି କିମ୍ବା ନୂଆ କିଛି ଚୁକ୍ତି କରିପାରନ୍ତି ବୋଲି ଅନୁମାନ କରାଯାଉଛି। ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ବିଶ୍ୱ ଦରବାରରେ ଭାରତର ଗୁରୁତ୍ୱ ବୃଦ୍ଧି ପାଇଥିବାରୁ ଯିଏ ଆମେରିକାର ରାଷ୍ଟ୍ରମୁଖ୍ୟ ହେଲେ ବି ଭାରତ ଭଳି ଦେଶକୁ କେବେ ଅସନ୍ତୁଷ୍ଟ କରିବାକୁ ଚାହିଁବେନି ବୋଲି ଅନୁମାନ କରୁଛନ୍ତି ଅନେକ ବିଦେଶ ନୀତି ବିଶାରଦ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବଢ଼ିଲା ଭାରତୀୟ ବାୟୁସେନାର ବଳ, ଶତ୍ରୁ ଶିବିରରେ ଆତଙ୍କ ଖେଳାଇବାକୁ ଭାରତରେ ପହଞ୍ଚିଲା ଆଉ ତିନୋଟି ରାଫେଲ, ଫ୍ରାନ୍ସରୁ ଲଗାତାର ଉଡ଼ାଣ ଭରି ଭାରତରେ ପହଞ୍ଚିଛି ଆଉ ତିନୋଟି ରାଫେଲ ଲଢୁଆ ବିମାନ। ବାୟୁସେନାର ସୂଚନା ଅନୁସାରେ ବିମାନଗୁଡ଼ିକ ଫ୍ରାନ୍ସରୁ ଅବିରତ ଉଡ଼ାଣ ଭରି ଭାରତରେ ବୁଧବାର ରାତି 8:15 ପହଞ୍ଚିଛି। ତେବେ ଏହି ବିମାନଗୁଡ଼ିକ ଫ୍ରାନ୍ସର ଇନ୍ଷ୍ଟ୍ରାଜରୁ ଗୁଜରାଟର ଜାମିନଗଡ଼ରେ ପହଞ୍ଚିଛି। ଏହି ସମୟରେ ଆକାଶରେ ହିଁ ରାଫେଲ ଏବଂ ରିଫ୍ୟୁଲ୍ କରାଯାଇଥିଲା। ଏହା ପୂର୍ବରୁ ଗତ ଜୁଲାଇ 29 ପାଞ୍ଚଟି ରାଫେଲ ଭାରତ ଆସିଥିଲା। ଏହି ଲଢୁଆ ବିମାନଗୁଡ଼ିକ ପରେ ସେପ୍ଟେମ୍ବର 10 ଅମ୍ବାଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗୋଲ୍ଡେନ୍ ଏରୋଜ୍ ସ୍କ୍ୱାଡ୍ରନ୍ ସାମିଲ କରାଯାଇଥିଲା। ରାଫେଲ ଭୟରେ ଏବେ ଛାଡ଼ିବ ପାକିସ୍ତାନ, ଆତ୍ମରକ୍ଷା ପାଇଁ ନେଇଛି ଚୀନର ଶରଣ, ଜରୁରୀକାଳୀନ ଭାବରେ ଚୀନରୁ ଫାଇଟର ଜେଟ୍ ଏବଂ ମିସାଇଲ୍ କିଣିବା ପାଇଁ ଚଳାଇଛି କଥାବାର୍ତ୍ତା। ସେପଟେ ଆଉ ତିନୋଟି ରାଫେଲ ମିଳିବା ପରେ ଭାରତର ରାଫେଲ ସଂଖ୍ୟା 8 ପହଞ୍ଚିଛି। ରାଫେଲ ଭୟରେ ଏବେ ଛାନିଆ ପାକିସ୍ତାନ, ଆତ୍ମରକ୍ଷା ପାଇଁ ନେଇଛି ଚୀନର ଶରଣ, ଜରୁରୀକାଳୀନ ଭାବରେ ଚୀନରୁ ଫାଇଟର ଜେଟ୍ ଏବଂ ମିସାଇଲ୍ କିଣିବା ପାଇଁ ଚଳାଇଛି କଥାବାର୍ତ୍ତା। ନଭେମ୍ବର 4 ତିନୋଟି ଅଧିକ ରାଫେଲ ମିଳିବା ପରେ ଭାରତର ରାଫେଲ ସଂଖ୍ୟା ଏବେ 8 ପହଞ୍ଚିଛି। ନଭେମ୍ବର 4 ଫ୍ରାନ୍ସ ତରଫରୁ ଭାରତକୁ ମିଳିଛି ଆହୁରି ତିନୋଟି ଅତ୍ୟାଧୁନିକ ଲଢୁଆ ବିମାନ ରାଫେଲ, ପୂର୍ବରୁ ମିଳିଥିବା 5 ରାଫେଲ ସହିତ ମିଶି ଏହି ସଂଖ୍ୟା ପହଞ୍ଚିଛି 8। ପର୍ଯ୍ୟାୟକ୍ରମେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିବ ଆହୁରି ଅଧିକ ରାଫେଲ। ଭାରତର ପ୍ରତିରକ୍ଷା ବ୍ୟବସ୍ଥା ପୂର୍ବ ଅପେକ୍ଷା ଆହୁରି ଅଧିକ ଦୃଢ଼ ହେବାର ଦେଖି ଏବେ ଛାନିଆ ହୋଇଛି ପଡ଼ୋଶୀ ପାକିସ୍ତାନ। ଆତଙ୍କବାଦୀଙ୍କ ଆଶ୍ରୟଦାତା ଭାବରେ ବିଶ୍ୱ ଦରବାରରେ ନିନ୍ଦିତ ପାକିସ୍ତାନ ଏବେ ହୋଇଛି ଭୟର ଶିକାର। ଭାରତ ନିଜର ଆତ୍ମରକ୍ଷା ପାଇଁ କିଛି ବି କରିପାରେ ବୋଲି ଆଗରୁ କଡ଼ା ଚେତାବନୀ ଦେଇସାରିଛି।
ସେହି ଚେତାବନୀ ଏବେ ଚିନ୍ତା ବଢ଼େଇଛି ଆତଙ୍କବାଦୀ ଦେଶ ପାକିସ୍ତାନର। କିଛି ଉପାୟ ନ ପାଇ ଶରଣ ପଶିଛି ନିଜର ଘନିଷ୍ଠ ସହଯୋଗୀ ଏକ ଛତ୍ରବାଦୀ ରାଷ୍ଟ୍ର ଚୀନର। ଜରୁରୀକାଳୀନ ସାହାଯ୍ୟ ପାଇଁ ହାତ ପାତିଛି ଜିନପିଙ୍ଗ ପ୍ରଶାସନ ପାଖରେ। ସୂଚନା ଅନୁସାରେ ଭାରତର ରାଫେଲକୁ ଟକ୍କର ଦେବା ପାଇଁ ପାକିସ୍ତାନ ଚୀନରୁ କିଣିବାକୁ ଯାଉଛି 30ରୁ ଅଧିକ ଜେଟ୍ ଏଣ୍ଡ ଫାଇଟର ଜେଟ୍ ଏବଂ ସେଥିରେ ବ୍ୟବହାର ପାଇଁ ମିଜାଇଲ୍ସ। କିଛି ଦିନ ତଳେ ପାକିସ୍ତାନରେ ଏକ ଟିମ୍ ଚୀନ ଗସ୍ତରେ ଯାଇ 50 ଜେଟ୍ ଏଣ୍ଡ କିଣିବା ବାବଦରେ କଥାବାର୍ତ୍ତା କରିଥିଲା। ଜରୁରୀକାଳୀନ ସ୍ଥିତିରେ 50 ଏବେ 30 ଜେଟ୍ ଏବଂ ମିସାଇଲ୍ କିଣିବାକୁ ଯୋଜନା କରିଛି ପାକିସ୍ତାନ। ଜେଟ୍ ଏଣ୍ଡ କିଣିବା ପାଇଁ 2009ରୁ ଚୀନ ସହିତ ଆଲୋଚନା କରିଥିବା ବେଳେ ପାକିସ୍ତାନର ଆର୍ଥିକ ସ୍ଥିତି ଖରାପ ଥିବାରୁ ତାହା ସ୍ଥଗିତ ରହିଥିଲା। ଏବେ ଭାରତ ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ରାଫେଲ ନିଜ ବାୟୁସେନାରେ ସାମିଲ କରିବା ଆରମ୍ଭ କରିଥିବାରୁ ପାକିସ୍ତାନର ଚିନ୍ତା ବଢ଼ିଛି। ସେଥିପାଇଁ ଜରୁରୀକାଳୀନ ପରିସ୍ଥିତିରେ ଚୀନରୁ କିଣିବାକୁ ଯାଉଛି 30 ଜେଟ୍ ଏଣ୍ଡ ଫାଇଟର ଜେଟ୍ ଏବଂ ମିସାଇଲ୍। ଜେଟ୍ ଏଣ୍ଡ ରାଫେଲ ଭଳି 4+ ଜେନେରେସନର ଫାଇଟର ଜେଟ୍ ହୋଇଥିବାର କୁହାଯାଉଥିଲେ ବି ଭାରତର ରାଫେଲ ତାଠାରୁ ଅଧିକ ଶକ୍ତିଶାଳୀ ବୋଲି ଜଣାପଡ଼ିଛି। ରାଫେଲରେ ବ୍ୟବହୃତ ମେଟିଓର ଏୟାର ଟୁ ଏୟାର ମିସାଇଲରେ ସବୁଠାରୁ ଅଧିକ ଘାତକ ସାଜିପାରେ ବୋଲି ଜାଣିଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଦେଖିବା ପରବର୍ତ୍ତୀ ଖବର। ପିଆଜ ପରେ ଖାଉଟିଙ୍କ ଉପରେ ଆଳୁ ମାଡ଼, ଗରିବଙ୍କ ପେଟରେ ମାରିଛି ଗୋଇଠା। ରାଜ୍ୟ ସରକାରଙ୍କ ଆଳୁ ମିଶନ ଉପରେ ଶକ୍ତ ଚାପଡ଼ା, କାହିଁକିନା ବଜାରରେ ଆଳୁ କିଲୋ ପିଛା 42-45 ଟଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ତେବେ ଦେଖିବା ରିପୋର୍ଟ। ପିଆଜ ପରେ ଆଳୁ ଚଡ଼କ, ଗରିବଙ୍କ ପେଟରେ ଗୋଇଠା। ରାଜ୍ୟ ସରକାରଙ୍କ ଆଳୁ ମିଶନକୁ ଶକ୍ତ ଚାପଡ଼ା। ପିଆଜ ପରେ ବର୍ତ୍ତମାନ ବଢ଼ିବାରେ ଲାଗିଛି ଆଳୁ ଦର, ଗରିବଙ୍କ ପେଟରେ ଗୋଇଠା ମାରୁଛି ଆଳୁର ଚାହିଦା। ସାଧାରଣ ଲୋକଙ୍କ ପାଇଁ ଏହା ବୋଝ ଉପରେ ସାଜିଛି ନଳିତା ବିଡ଼ା, ଯାହା ରାଜ୍ୟ ସରକାରଙ୍କ ଆଳୁ ମିଶନ ଉପରେ ଶକ୍ତ ଚାପଡ଼ା। ବର୍ତ୍ତମାନ ଆଳୁ ଦର ବଜାରରେ କିଲୋ ପିଛା 42-45 ଟଙ୍କାରେ ବିକ୍ରି କରାଯାଉଛି। ରାଜ୍ୟରେ ଆଳୁ ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଶୀତଳ ଭଣ୍ଡାରର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଚାଷୀ ଅମଳ କରିଥିବା ଆଳୁ ସଂରକ୍ଷଣ କରାଯାଇପାରୁନାହିଁ, ଯେଉଁଥିପାଇଁ ବଜାରରେ ଆଳୁ ଦର ଚଢ଼ା ରହୁଥିବା କହିଛନ୍ତି ବ୍ୟବସାୟୀ ଓ ଗ୍ରାହକ। ତେଣୁ ବହୁତ ଆଳୁ ଉପରେ ବହୁତ ଗରିବ ଶ୍ରେଣୀ ଲୋକମାନେ ନିର୍ଭରଶୀଳ କରୁଛନ୍ତି ନା, ବହୁତ ହଇରାଣ ହେବେ। ବେପାର ଯାହା ହେଲେ ଅଧା କମିଯାଇଛି, ରେଟ୍ ଏତେରେ ଅଧା କମିଯାଇଛି। ଓଡ଼ିଶା ବାହାର ରାଜ୍ୟ ଉପରେ ଆଳୁ ପାଇଁ ସଦାବେଳେ ନିର୍ଭରଶୀଳ କରୁଛି କଲିକତା, ଚିନ୍ତ ସରକାର ଆଧିଅରେ ଧ୍ୟାନ ଦେଲେ ଆଜି ଲୋକମାନେ କାହିଁକି ଆଳୁ କିଲୋ 45 ଟଙ୍କା 50 ଟଙ୍କା 45 ଟଙ୍କା। ଦେଖନ୍ତୁ, ବ୍ୟବସାୟୀ ଆଉ ସରକାରଙ୍କ ମଧ୍ୟରେ ଆକ୍ଚୁଆଲି ମାନେ କୋପରେସନ୍ ନଥିବା କାରଣରୁ ଏ ପ୍ରକାର ହେଉଛି। ତ 45 କେତେବେଳେ 50 କେତେବେଳେ କ'ଣ ମନ ଇଚ୍ଛା ଏମାନେ ରେଟ୍ ନେଉଛନ୍ତି, ତ ସେଥିପାଇଁ ଆମେ ତ ଜାଣିପାରୁନୁ ନା କେଉଁଠି କମି ରହୁଛି। ତେଣୁ ବାଧ୍ୟ ହେଇକି ଆମେ ତ ଖାଉଟି ଆମେ ତ କିଣିବାକୁ ପଡ଼ିବ, ତେଣୁ ସରକାରଙ୍କର ତ ନିହାତି କମି ଅଛି ଆମେ କହିବା। ଆଳୁ ପାଇଁ ମୁଖ୍ୟତଃ ପଶ୍ଚିମବଙ୍ଗ ଉପରେ ନିର୍ଭର କରେ ଓଡ଼ିଶା, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆସୁନି ଆଳୁ, ଯାହାର ପ୍ରଭାବରେ ବଢ଼ୁଛି ଆଳୁ ଦର। ବ୍ୟବସାୟୀ ସଂଘ ସମ୍ପାଦକ ସୁଧାକର ପଣ୍ଡାଙ୍କ କହିବା ଅନୁସାରେ ଓଡ଼ିଶାରେ ଆଳୁ ଉତ୍ପାଦନ ବଢ଼ିବା ଦରକାର, ରାଜ୍ୟରେ ଶୀତଳ ଭଣ୍ଡାର ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର। ଏହାସହ ସରକାର ଓ ଚାଷୀଙ୍କ ଭିତରେ ରହୁନି ସମ୍ପର୍କ, ଯାହାଫଳରେ ଫେଲ୍ ମାରିଛି ସରକାରଙ୍କ ଆଳୁ ମିଶନ। ଆମେ ସମାଧାନ କରିବା ପାଇଁ ଗୋଟିଏ ମାତ୍ର ରାସ୍ତା ହେଉଛି ଆମର ପ୍ରଡ଼କ୍ସନ୍ ବଢ଼େଇବା। ଆମର ଦେଖନ୍ତୁ 14 ଲକ୍ଷ ଟନ୍ ରିକ୍ୱାର୍ମେଣ୍ଟ ଥିଲାବେଳେ ଆମେ ମାତ୍ର 70,000 ଟନ୍ ଆମେ ପ୍ରଡ଼କ୍ସନ୍ ନିଜର ହୋମ୍ ପ୍ରଡ଼କ୍ସନ୍ ଅଛି। ତ ଆମେ ଯେତେବେଳେ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ନ ବଢ଼େଇବା, ଅନ୍ୟ ରାଜ୍ୟରେ ଯେଉଁ ସୋର୍ସେସ୍ ପ୍ରାଇସ୍ ଯାହା ହେବ ତା ଅନୁରୂପ ଏଇଠି ରିଟେଲ୍ ପ୍ରାଇସ୍ ବି ହେବ, ତେଣୁ ଏଥିରେ କିଛି ଦିଅର୍ଥ ହେବାର ନାହିଁ। ତେଣୁ ସରକାର ସେଥିପାଇଁ ଗୋଟେ ଗୁରୁତ୍ୱ ସହିତ ଚିନ୍ତା କରିବା ଦରକାର, ଗୋଟେ ଖସଡ଼ା ପ୍ରସ୍ତୁତ କରିବା ଦରକାର। ପିଆଜ ଲୁହ ଆଖିରୁ ଶୁଖୁନଥିବା ବେଳେ ବର୍ତ୍ତମାନ ଆଳୁ ଦର ଖାଉଟିଙ୍କ ପାଇଁ ଚଡ଼କ, ଆଉ ଦର ବଢ଼ିବାକୁ ନେଇ ବ୍ୟବସାୟୀଙ୍କ ବୟାନ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୁଲାଙ୍ଗୀ ପଞ୍ଚାୟତ ପଳାଶପଲ୍ଲୀଠାରେ କ୍ଷୁଦ୍ର ଚଳଚ୍ଚିତ୍ର ମାସ୍ ନାହିଁ ତ ଯାତ୍ରା ନାହିଁ ଦ୍ୱିତୀୟ ସଂସ୍କରଣ ଆସିକା ସାଂସଦ ପ୍ରମିଳା ବିଶ୍ୱଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଛି। ମୁଖ୍ୟ ଅତିଥି ଭାବେ MLA ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଅନ୍ୟତମ ଅତିଥି ରୂପେ ରୂପାଲୀ ପରଦାର ହାସ୍ୟ ଅଭିନେତା ବ୍ରଜ ସିଂ ଯୋଗ ଦେଇଥିଲେ। ରାଜେନ୍ଦ୍ର କୁମାର ବିଶୋଇ କାହାଣୀ ରଚନା କରିଥିବା ବେଳେ ଉଭୟ ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦାୟିତ୍ୱ ନେଇଥିଲେ ଶିଶିର କୁମାର। ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ହାସ୍ୟ ଅଭିନେତା ବ୍ରଜ ସିଂଙ୍କ ସମେତ ନାରୀ ଅଭିନେତ୍ରୀ ଶ୍ରଦ୍ଧା ରେଶ୍ମାଙ୍କ ସହ ବିଭିନ୍ନ କଳାକାର ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟି ଉଚ୍ଚକୋଟୀର ହୋଇଥିବା ଅତିଥିମାନେ ପ୍ରକାଶ କରିଛନ୍ତି।
ତାଙ୍କେ ଟିକେ ଯେଉଁ ପ୍ରୋଗ୍ରାମ ଯେଉଁ କଲେ ଯେଉଁ ନାଟକ କରିଛନ୍ତି କରୋନାଙ୍କୁ ସେଇଟା ହେଲେ ବହୁତ ଖୁସି ତାଙ୍କୁ ବହୁତ ଧନ୍ୟବାଦ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି ମାସ ନାହିଁ ତ ଯାତ୍ରା ନାହିଁ ଯେଉଁ ଫିଲ୍ମଟା ଟେଲି ଫିଲ୍ମଟା ହେଇଛି ବହୁତ ସୁନ୍ଦର ହେଇଛି ଏଇଟା ସାରା ଓଡ଼ିଶା କ'ଣ ସାରା ବିଶ୍ୱରେ ଯେଉଁ କରୋନା ବ୍ୟାପିଛି ସେ ଫିଲ୍ମ ମାଧ୍ୟମରେ ସଚେତନ କରିବା ପାଇଁ ଯେଉଁ କଳାକାରମାନେ ଭାଇମାନେ କରୁଛନ୍ତି ତାଙ୍କୁ ମୁଁ ପୁଣି ଧନ୍ୟବାଦ ସର ଦେବି ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛି ସମସ୍ତ ରାଜ୍ୟ ଦେଶ ଦୁନିଆ ତମାମ ଖରା ଜାଣିବା ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍ ନମସ୍କାର।